ତେବେ ଆଗାମୀ 24 ଘଣ୍ଟା ଅର୍ଥାତ୍ 18 ଏପ୍ରିଲ ଶୁକ୍ରବାର ଦିନର ପାଣିପାଗ ଅପଡେଟ୍ ଆସିଯାଇଛି। ଅଧା ଓଡ଼ିଶା ଅର୍ଥାତ୍ 15ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ଦିନ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ପବନ ଏବଂ ବର୍ଷା ସହିତ କିଛି କିଛି ଜିଲ୍ଲାରେ କୁଆପଥର ମାଡ଼ର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଖବର ଆସିଛି। ତେବେ କେଉଁ କେଉଁ ଜିଲ୍ଲାକୁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଏନେଇ ସମ୍ପୂର୍ଣ୍ଣ ଖବରରେ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ଏପରି ପାଣିପାଗ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ସବୁ ସଠିକ୍ ସମୟରେ ଜାଣିପାରିବେ। ତେବେ ଆଗାମୀ 4 ଦିନ ଯାଏ ରାଜ୍ୟରେ ଏପରି ତାଣ୍ଡବ ରଚିବ କାଳବୈଶାଖୀ ଏବଂ ଝଡ଼ ତୋଫାନ ସହିତ ବହିବ ତୀବ୍ର ବେଗରେ ପବନ। ଏପ୍ରିଲ 22 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ଏପରି ଜାରି ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ କାଳବୈଶାଖୀ ବର୍ଷାକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି କୁଆପଥର ମାଡ଼ରୁ ଫସଲ ଏବଂ ପନିପରିବାକୁ ସୁରକ୍ଷିତ ରଖିବାକୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ଜାଣି ରଖନ୍ତୁ, କେଉଁ କେଉଁ 15ଟି ଜିଲ୍ଲାରେ କାଳବୈଶାଖୀ ପାଇଁ ଶୁକ୍ରବାର ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଥିବା ନେଇ କୁହାଯାଇଛି। ତେବେ ୱାର୍ଣ୍ଣିଂ ଜାରି ହୋଇଥିବା ଏହି 15ଟି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର।